हेलो फ्रेंड्स, मु गौतम आपन देखुचंती ऑल इन एजुकेशन चैनल टिकु सब्सक्राइब करंतु एवं पाखर थिबा बेल आइकन को निश्चित प्रेस करंतु लेटेस्ट वीडियोस अपडेट पाइबा पाई। हेलो पिला माने केमिति अछो, आशा करू जे तुम माने घरे भलो रहथिबो। आज हमें जो अष्टम श्रेणी राजनीति विज्ञान रो प्रथम अध्याय केंद्र सरकार बा केंद्र कार्यपालिका रो प्रश्नोत्तर आज करबा। प्रश्नोत्तर जो रहिछि हमें देखबा, जदि प्रश्नोत्तर आपन तुम मानकर बहुत गुड़िया रही है, जमीक आम कह एक नंबर कथा, एक नंबर में बहुत गुड़िया क्वेश्चन रही देखि पार्थ्य कि एक नंबर में प्राय शहे गोटे उत्तर देवाई कही एगुड़िक तुम्हें पॉइंट व्वज लिख। ओके, पॉइंट व्वज लिख, पॉइंट व्वज लिखले तुम्हें बहुत भल मार्क भी पाइपर और से जिनटा को भल भाव में बुझे पार। ओके, तेणु मु एक नंबर टे कहूना, दुई नंबर टे तुमको कहीदे मौखिक, जदि खातार नोट करार अच्छे निश्चित भाव में नोट कर। ओके, देख दुई नंबर टी कही गोटे लेखाएं वाक्य उत्तर देवाई, उत्तर भी गोटे पदरे भी पारे किंतु तुम्हें पूरा वाक्य लिखो। से देखिए भारत सांविधानिक राष्ट्रमुख्य किए, यार उत्तर हो राष्ट्रपति होती भारत सांविधानिक राष्ट्रमुख्य। तापर अच्छे नंबर ख, राष्ट्रपति राज्यसभा को क्यों व्यक्तिशेष को मनोनीत करती, जो राज्यसभा कथ आस राज्यसभा कथ आसे आम मिनिमम आम दुईज कथ कहीपर दुईज कथ नुहे आम दुईट जानते गोटे राष्ट्रपति दुई विभाग कर गोटे लोकसभा और राज्यसभा, गोटे आस गोटे आस बार जन। ओके, तेणु दुई कथ जो आम कह दुईटा हो लोकसभा, बारटा हो राज्यसभा। ये जो बार जन राज्यसभा को पठे था कौन होता ना क्रीड़ा, क्रीड़ा राजनीति। ओके, क्रीड़ा राजनीति, कला, ओके, कला विज्ञान है यही क्षेत्र जदि से पारदर्शिता लाभ करते राष्ट्रपति राज्यसभा को मनोनीत करता। नंबर ग को जीवा, गर अच्छी लोकसभा को राष्ट्रपति केत सभ्य मनोनीत करती, तुम मानक कहली राष्ट्रपति लोकसभा को दुईज सभ्य मनोनीत करती, से क्यों वर्गर से आंग्लो इंडियन, ओके, आंग्लो भारतीय वर्गर। नंबर घ को जीवा, क्यों कारण राष्ट्रपति को बहिष्कार करोधर जदि महाभिजोग पद्धति, यहाँ को भल भाव मन रख महाभिजोग। ओके, महाभिजोग, महाभिजोग पद्धति बा महाभिजोग प्रस्ताव जदि आसे राष्ट्रपति विरोध में पास हुए तो राष्ट्रपति को बहिष्कार कर उत्तर जदि पूरा पूरी भाव लिख लिख महाभिजोग कारण राष्ट्रपति को बहिष्कार कर। राष्ट्रपति राज्यसभा को केत जन सभ्य मनोनीत करती, तो मानक कहली राष्ट्रपति केत जन करना बार जन को राष्ट्रपति मनोनीत करती। लोकसभा सर्वाधिक सदस्य संख्या केत मन रखि, लोकसभा सर्वाधिक सदस्य संख्या होती 552, किंतु वर्तमान आम सदस्य केत अच्छा ना 545 अच्छा। ओके, 545 अच्छा। तापर आम जी छ नंबर को, छ नंबर अच्छे लोकसभा की अध्यक्षता करते मन रखिए बाचस्पति, बाचस्पति केमी चयन हूँ ना बाचस्पति लोकसभा जी सदस्य था संख्यागरिष्ठता जहाँ प्रति रही है सी बाचस्पति भाव में चयन चयन कराए। राज्यसभा सभ्य होने सर्वनिम्न वयस सीमा के मन रखे दुई प्रकार वयस सीमा आम पाइबा, गोटे तुम मानकर 25 वर्ष, आ गोटे हूँ तुम मान 35 वर्ष। ओके, जितेबाला आम लोकसभा कथ कह लोकसभा 25 वर्ष हो मिनिमम बयस, और राज्यसभा कथ कह 35 वर्ष, जदि राष्ट्रपति प्रधानमंत्री अन्य कथ कह निश्चित भाव में ताइव 35 वर्ष, बड़ पदवी जी सब हो 35 वर्ष। तापर आम जा क्वेश्चन को, राष्ट्रपति कार्यकाल केत वर्ष, निश्चित भाव में यहाँ हूँ 5 वर्ष, सबू 5 वर्ष, किंतु तुम्हें पाइब राष्ट्रपति कार्यकाल 5 वर्ष, किंतु राज्यसभा जो सदस्य रही था राज्यसभा सदस्य कार्यकाल होता है 6 वर्ष। तापर देखा नंबर निय, केन्द्र मंत्रिमंडल बैठक किए अध्यक्षता करती, सब मन रखिए जो केन्द्र कथ कह मंत्रिमंडल कथ कह सब यार मुख्य किए होता ना प्रधानमंत्री होता, तेणु यार बैठक अध्यक्षता किए करती ना प्रधानमंत्री। ओके, किए करती ना प्रधानमंत्री। झूला संसद कौन, यहाँ पूरा वाक्य लिख डाकुचे लिखिद कि जो संसद संसद में कौन सी एक राजनीतिक दल संख्यागरिष्ठता हासिल कर नपारे से झूला संसद परिस्थिति सृष्टि हुए, एथिरे कौन हुए ना एकाधिक दुई रु अधिक राजनीतिक दल मिसी कौन करती ना सरकार गठन करती। राष्ट्रपति केत अध्यादेश जारी करती, जिते राष्ट्रपति से अध्यादेश जारी करती जितेबाला कौन सी प्रकार जितेबाला संसद कौन होता है ना संसद आम वर्षर तीन थर आसी था। ओके, तीन थर वर्ष संसद चली था, किंतु जितेबाला संसद चली न था अर्थात तीन थर भर कौन टाइम हो न था, किंतु देशर कौन जना पड़े देशर कौन प्रकार स्वतंत्र आईन आवश्यकता पड़ था से कौन करती ना राष्ट्रपति अध्यादेश जारी करते अर्थात नूतन बैठक व संसद चलवापी सी समस्त सूचना दे था अर्थात जितेबाला आम कहीपर यार आंसर कि जितेबाला
ସଂସଦ ଚାଲିନଥାଏ, କୌଣସି ଆଇନର ଅତି ଆବଶ୍ୟକତା ପଡ଼ିଲେ ସେତେବେଳେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରିଥାନ୍ତି। କୋରମ୍ କହିଲେ କ'ଣ ବୁଝାଏ ନା, କୋରମ୍ କହିଲେ ଆମେ ଯଦି ବୁଝିବା, ତୁମକୁ ବୁଝେଇ ଦେଉଛି ଟୋଟାଲି ଭାବରେ। ଧର ମନେକର ଗୋଟିଏ ବୈଠକ ହେବ ସ୍କୁଲରେ, ତୁମ ପିଲାମାନଙ୍କର ଗୋଟିଏ ବୈଠକ ହେବ, ବୈଠକରେ ପ୍ରଧାନ ଶିକ୍ଷକ ରହିଲେ ଏବଂ ଅନ୍ୟାନ୍ୟ ଶିକ୍ଷକ ମଧ୍ୟ ରହିଲେ, କିନ୍ତୁ ପିଲାମାନଙ୍କ ସଂଖ୍ୟା ରହିଛି ତୁମର 100। ପିଲାମାନଙ୍କ କଥା 100 ଯଦି ରହିଛି, ଯଦି କୌଣସି ପ୍ରକାର ବୈଠକ ହେଉଛି, ଦେଖିଲେ ପ୍ରଧାନ ଶିକ୍ଷକ ଦେଖିଲେ ଯେ କ୍ଲାସ୍ରେ ପିଲା ତାଙ୍କର 100 ପିଲାଙ୍କ ଭିତରୁ ପ୍ରାୟ 30 ଜଣ ଉପସ୍ଥିତ ଅଛନ୍ତି। ତାଙ୍କର ମିନିମମ୍ ଯେତେବେଳେ ଆମେ କହିବା, ସବୁ କ୍ଲାସ୍ର ଆଭରେଜ୍ ଧରିବା, ମିନିମମ୍ ସେ 70 ପିଲା ଚାହୁଁଥିଲେ ବୈଠକ କରିବା ପାଇଁ, କାରଣ ଯେଉଁ ବୈଠକରେ ଯେଉଁ ଫାଇନାଲାଇଜ୍ ହେବ 70 ପିଲାଙ୍କର ସମ୍ମତି ଦରକାର ଥିଲା। କିନ୍ତୁ ଯେତେବେଳେ 30 ପିଲାଙ୍କର ପିଲା ଅଛନ୍ତି, ଅର୍ଥାତ୍ ଆବଶ୍ୟକ ମୁତାବକ ପିଲା ନାହାନ୍ତି, ସେ କ'ଣ କଲେ ନା ଏଇ ଯେଉଁ ମିଟିଂଟାକୁ ବାତିଲ କରିଦେଲେ। ମିଟିଂଟାକୁ କାହିଁକି ବାତିଲ କରିଦେଲା ନା, ସେଠି କୋରମ୍ର ଅଭାବ ହେଲା। କୋରମ୍ର ଅଭାବ କଲେ କ'ଣ ବୁଝିପାରିଲ ଜାଣିପାରିଲ କି ନାହିଁରେ, ନା କୋରମ୍ ଆମେ ତାହାକୁ କହିବା ଯେଉଁଥିରେ କି ଗୋଟେ ସଭା ଚାଲିବା ପାଇଁ ଆବଶ୍ୟକ ସଂଖ୍ୟକ ସଦସ୍ୟ ଉପସ୍ଥିତ ରହିବା ଦରକାର। ଯେତେବେଳେ ଆବଶ୍ୟକ ସଂଖ୍ୟକ ବା ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ସଦସ୍ୟ ଉପସ୍ଥିତ ନହେଲେ, ସେତେବେଳେ କୋରମ୍ର ଅଭାବ ଆମେ ପରିଲକ୍ଷିତ କରାଯାଏ। କେନ୍ଦ୍ର ମନ୍ତ୍ରିମଣ୍ଡଳ କିପରି ଗଠିତ ହୁଏ, କେନ୍ଦ୍ର ମନ୍ତ୍ରିମଣ୍ଡଳ କିପରି ଗଠିତ ହୁଏ ନା, ଯେତେବେଳେ ପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇଯାଆନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା, ସେତେବେଳେ କ'ଣ କରିଥାନ୍ତି ନା, ପ୍ରଧାନମନ୍ତ୍ରୀ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ କ'ଣ କରନ୍ତି, ରାଷ୍ଟ୍ରପତିଙ୍କ ଦ୍ୱାରା ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। କିନ୍ତୁ କାହା ପରାମର୍ଶରେ ନା, ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ। ଓକେ, ତାପରେ ଆମେ ଦେଖିବା ସଂସଦରେ ମିଳିତ ଅଧିବେଶନ କିଏ ଅଧ୍ୟକ୍ଷତା କରନ୍ତି। ମନେ ରଖିଥିବ ସବୁବେଳେ ଅଧ୍ୟକ୍ଷତା ଯେତେବେଳେ ଜଏଣ୍ଟ ସେସନ ଆସିବ ବା ଲୋକସଭା ରାଜ୍ୟସଭା ମିଶିକି କରିବେ, ସବୁବେଳେ ଲୋକସଭାରେ ଅଧିକ ପାୱାର ଥାଏ। ମିନ୍ସ ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି ରେ, ନା ବାଚସ୍ପତି ହିଁ ଅଧ୍ୟକ୍ଷତା କରନ୍ତି, ଅର୍ଥାତ୍ ମିଳିତ ଅଧିବେଶନରେ ମଧ୍ୟ ବାଚସ୍ପତି ହିଁ ଅଧ୍ୟକ୍ଷତା କରିବେ। ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି, ତୁମମାନଙ୍କୁ କହିଲି କି 6 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ତାପରେ ଆସିବା ଅର୍ଥ ବିଲ୍ ସଂସଦରେ କେଉଁ ଗୃହରେ ଆଗତ ହୁଏ, ଏଇଟା ମନେ ରଖିଥିବ। ଯେକୌଣସି ବିଲ୍ ଆଗତ ହେଉନା କାହିଁକି, ତାହା ଲୋକସଭାରେ ଆଗତ ହୋଇପାରିବ କିମ୍ବା ରାଜ୍ୟସଭାରେ ଆଗତ ହୋଇପାରିବ, କିନ୍ତୁ ଯେତେବେଳେ ଅର୍ଥ ବିଲ୍ କଥା ଆମେ ଯଦି କହିବା, ତାହା ନିଶ୍ଚିତ ଭାବରେ ଲୋକସଭାରେ ହିଁ ଆଗତ ହେବ। ଓକେ, ଲୋକସଭାରେ ହିଁ ଆଗତ ହେବ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କି ନିଯୁକ୍ତି ଦିଅନ୍ତି, ଯେତେବେଳେ ଭାରତର ମୁଖ୍ୟ କଥା ପଡ଼ିଯିବ, ସବୁବେଳେ ଏଟାକୁ ଡାଇରେକ୍ଟ କରିବ କାହାକୁ, ନା ରାଷ୍ଟ୍ରପତିଙ୍କୁ ହିଁ ନିଯୁକ୍ତ ଦିଅନ୍ତି। ଭାରତର ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି, ଯେତେବେଳେ ଜରୁରୀ ପରିସ୍ଥିତି ହୋଇଯିବ ସେତେବେଳେ ବି ମଧ୍ୟ ରାଷ୍ଟ୍ରପତି ଘୋଷଣା କରିଥାନ୍ତି। ରାଷ୍ଟ୍ରପତି ଶାସନ କେଉଁ ପରିସ୍ଥିତିରେ ଦେଖାଯାଏ, ଯେତେବେଳେ ରାଷ୍ଟ୍ରପତି ଶାସନ କେତେବେଳେ ଦେଖାଯିବ, ଯେତେବେଳେ କୌଣସି ପ୍ରକାରର ଯଦି ଆମେ କହିବା ଯୁଦ୍ଧ ପରିସ୍ଥିତି ହେଉ, କିମ୍ବା ଯଦି ଆଭ୍ୟନ୍ତରୀଣ ବିଶୃଙ୍ଖଳା ଦେଖାଗଲା ବା ଆଭ୍ୟନ୍ତରୀଣ ଶୃଙ୍ଖଳା ଯଦି ନ ରହିଲା, ସରକାରଙ୍କ ପ୍ରତି ଆସ୍ଥାଭାବ ବା ଦେଶର ଅରାଜକତା ଦେଖାଗଲା, ସେତେବେଳେ କ'ଣ କରିଥାଏ ରାଷ୍ଟ୍ରପତି, ସେତେବେଳେ ରାଷ୍ଟ୍ରପତି ଶାସନ ଜାରି ହୋଇଥାଏ। ତା'ପରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି, ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ କହିବା ନିଯୁକ୍ତ, ସେହି ରାଷ୍ଟ୍ରପତି ହିଁ ଦେଇଥାନ୍ତି। ଆର୍ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସରଣ କ'ଣ କରନ୍ତି, ଯେତେବେଳେ ହାଇକୋର୍ଟ ସୁପ୍ରିମକୋର୍ଟ କଥା କହିବ, ସୁପ୍ରିମକୋର୍ଟର ବିଚାରପତିମାନେ ସାଧାରଣତଃ 65 ବର୍ଷରେ ସେମାନେ ଅବସର ନେଇଥାନ୍ତି। 65 ବର୍ଷରେ ଯଦି ହାଇକୋର୍ଟ କଥା କହିଲା, ହାଇକୋର୍ଟର ମନେ ରଖିଥିବ ସେମାନେ 62 ବର୍ଷରେ କ'ଣ କରିଥାନ୍ତି ନା, ଅବସର ଗ୍ରହଣ କରିଥାନ୍ତି। ବୁଝିଲେ କି, ରାଜ୍ୟରେ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ଅଛି, ଏବଂ ଏମିତି ବି ଗୋଟିଏ କିମ୍ବା ଦୁଇଟି ରାଜ୍ୟରେ ମଧ୍ୟ ମିଶି କରିକି ଗୋଟିଏ ହାଇକୋର୍ଟ ରହିଛି। କିନ୍ତୁ ଆମେ ଯଦି କହିବା ହାଇକୋର୍ଟର ଯେଉଁ ବିଚାରପତି ରହିଛନ୍ତି ବା ଉଚ୍ଚତମ ନ୍ୟାୟାଳୟ ଯେଉଁ ବିଚାରପତି ରହିଛନ୍ତି, ତାଙ୍କର କାର୍ଯ୍ୟକାଳ 62 ବର୍ଷ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିଥାନ୍ତି, ଏବଂ 65 ବର୍ଷ ହେଲା ସୁପ୍ରିମକୋର୍ଟର ବା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ଅବସର ନେଇଥାନ୍ତି। କେଉଁ ପରିସ୍ଥିତିରେ ରାଷ୍ଟ୍ରପତି ପଦ ଶୂନ ପଡ଼େ ନା, କେତେବେଳେ ଶୂନ ପଡ଼ିବ ନା, ଯେତେବେଳେ ରାଷ୍ଟ୍ରପତିଙ୍କର କୌଣସି କାରଣରୁ ମୃତ୍ୟୁ ହେବ, କିମ୍ବା ରାଷ୍ଟ୍ରପତି ଇସ୍ତଫା ଦେବେ, କିମ୍ବା ରାଷ୍ଟ୍ରପତିଙ୍କୁ ମହାଭିଯୋଗ ପଦ୍ଧତିରେ ତାଙ୍କୁ ବହିଷ୍କୃତ କରାଯିବ। ଏ 3ଟି ଟର୍ମ ହିଁ ତାଙ୍କୁ କ'ଣ କରିଥାନ୍ତି, ରାଷ୍ଟ୍ରପତି ପଦ ଶୂନ୍ୟ ପଡ଼ିଥାଏ। କେଉଁ ପରିସ୍ଥିତିରେ ଉପରାଷ୍ଟ୍ରପତି ରାଷ୍ଟ୍ରପତି ଦାୟିତ୍ୱ ସମ୍ପାଦନ କରିଥାନ୍ତି, ଯେତେବେଳେ ରାଷ୍ଟ୍ରପତି ପଦଟା ଶୂନ୍ୟ ପଡ଼ିବ ସେତେବେଳେ କ'ଣ ହେବ ନା, ରାଷ୍ଟ୍ରପତିଙ୍କ କାମକୁ ଉପରାଷ୍ଟ୍ରପତି କରିବେ। ରାଷ୍ଟ୍ରପତି କେଉଁ ବର୍ଗର କେତେଜଣ ବ୍ୟକ୍ତିଙ୍କୁ ଲୋକସଭା ମନୋନୀତ କରିଥାନ୍ତି, ତୁମମାନଙ୍କୁ କହିଲି ଯେ ଆଙ୍ଗ୍ଲୋ ଇଣ୍ଡିଆନ ବର୍ଗର କେତେଜଣ ନା 2 ଜଣ ବ୍ୟକ୍ତିଙ୍କୁ ସେମାନେ ମନୋନୀତ କରିପାରିବେ, ଯଦି କୌଣସି ସଦସ୍ୟ ନଥିବେ। ତ ଯଦି ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର ଲୋକସଭାରେ ଥିବେ, ତାହେଲେ ସଦସ୍ୟ କରିପାରିବେ ନାହିଁ, ଅର୍ଥାତ୍ ମନୋନୀତ କରିପାରିବେ ନାହିଁ। ରାଜ୍ୟସଭାର ଅଧ୍ୟକ୍ଷ କିଏ, ଅର୍ଥାତ୍ ରାଜ୍ୟସଭାର ଅଧ୍ୟକ୍ଷ ଆମେ ଯଦି କହିବା, ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ। ଓକେ, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଏ, କେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ, ଯେତେବେଳେ ସମ୍ବିଧାନ ନିୟମ ଭଙ୍ଗ ଆସିଯିବ, ସମ୍ବିଧାନକୁ ସମ୍ବିଧାନ ଅସଦାଚରଣ ମନୋଭାବ ଯେତେବେଳେ ଆସିଯିବ ବା ନିୟମ ଭାଙ୍ଗିବା କାରଣରୁ ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିମାନଙ୍କୁ ପଦଚ୍ୟୁତ କରାଯାଇଥାଏ। ଏମିତି ବି ହେଇଥାଏ ଯଦି ତାଙ୍କର କାର୍ଯ୍ୟରେ କୌଣସି ପ୍ରକାରର ଅସୁବିଧା ଦେଖାଦେଲା, ସେଥିପାଇଁ ମଧ୍ୟ ତାଙ୍କୁ ପଦଚ୍ୟୁତ କରାଯାଇଥାଏ। କିପରି ଓ କାହା ଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ପଦଚ୍ୟୁତ ହୋଇଥାନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରୋସିଡିଂ ଚାଲିଥାଏ। ଓକେ,
କିପରି କାଦାରେ ଏଠି ରାଷ୍ଟ୍ରପତି ହିଁ କାମ କରିଥାନ୍ତି, ରାଷ୍ଟ୍ରପତି ହିଁ ପଦଚ୍ୟୁତ କରିଥାନ୍ତି ଯେତେବେଳେ ତାଙ୍କର ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଯଦି ପାର ହେଇଗଲା ତ ସେତେବି ସେ ତାଙ୍କର ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ତାଙ୍କର ମଧ୍ୟ ଗୋଟେ ପ୍ରୋସିଡିଂ ସିଷ୍ଟମ୍ ରହିଛି। କାର୍ଡ ପ୍ରସ୍ତାବ ଗୃହୀତ ହେଲେ କି ପରିସ୍ଥିତି ଉପୁଜେ? ଯେତେବେଳେ କାର୍ଡ ପ୍ରସ୍ତାବ ଗୃହୀତ ହୋଇଯାଏ, ଲୋକସଭାରେ ସାଧାରଣତଃ କାର୍ଡ ପ୍ରସ୍ତାବ ଗୃହୀତ ହୋଇଥାଏ, ଯେତେବେଳେ କାର୍ଡ ପ୍ରସ୍ତାବ ଗୃହୀତ ହୋଇଥାଏ ସେତେବେଳେ ଜଣାପଡ଼ିଯାଏ ଯେ ସରକାର ଲୋକସଭାରେ ନିଜର ଆସ୍ଥା ହରାଇ ସାରିଛନ୍ତି, ବା ଯେଉଁ ମେଜିକ୍ ନମ୍ବର ରହିଛି ବା ଯେଉଁ ଆବଶ୍ୟକ ସଂଖ୍ୟକ ଲୋକସଭା ସଦସ୍ୟ ତାଙ୍କୁ ଦରକାର ହେଇଥାଏ ସେ ସରକାରକୁ, ସେତିକି ସଂଖ୍ୟକ ତାଙ୍କ ପାଖରେ ନାହିଁ। ଅର୍ଥାତ୍ ସେଠି କ'ଣ ହେଇଥାଏ ନା ସରକାର ସେଠି ଭଙ୍ଗ ହେଇଯାଇଥାଏ। କେନ୍ଦ୍ର ସରକାରଙ୍କ ବାର୍ଷିକ ଆୟ ଅଟକଳ ବଜେଟ୍ କିଏ ସଂସଦରେ ଆଗତ କରନ୍ତି? ବାର୍ଷିକ ଆୟ ବଜେଟ୍ କିଏ ଆଗତ କରିବେ ନା ଆପଣଙ୍କର ଅର୍ଥମନ୍ତ୍ରୀ ହିଁ ଆଗତ କରିଥାନ୍ତି। ଯେତେବେଳେ କହିବା ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୁଏ, ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୋଇଥାଏ ନା ଆଇନ ମନ୍ତ୍ରୀ ହିଁ ଏଟାକୁ କରିଥାନ୍ତି, ସମ୍ବିଧାନ ସଂଶୋଧନ ଆଇନ। ନେକ୍ସଟ କ୍ୱେଶ୍ଚନ ରହିଛି, ରହିଛି ଲୋକସଭାର ସଦସ୍ୟ ହେବା ପାଇଁ ମିନିମମ୍ କେତେ ବୟସ ଦରକାର? ତୁମମାନଙ୍କୁ କହିଥିଲି ଗୋଟେ ହେଲା 25 ବର୍ଷ, ଆଉ ଗୋଟେ ହେଲା 35 ବର୍ଷ। ତାହେଲେ ସଦସ୍ୟ ହେବା ପାଇଁ ମିନିମମ୍ କେତେ ଦରକାର ନା ବୟସ ଯୋଗ୍ୟତା ତାମାନଙ୍କୁ 25 ବର୍ଷ ହେଇଥିବା ଦରକାର ଲୋକସଭା ପାଇଁ। ଓକେ, କାହା ବିରୋଧରେ କେଉଁ ସଦନ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଏ? ଏଠି କାହା ବିରୋଧରେ ଯେତେବେଳେ କହିବା ସେଠି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ କେଉଁ ସଦନ ଆଗତ ହୋଇଥାଏ ନା ଲୋକସଭାରେ ହିଁ ଆଗତ ହୋଇଥାଏ। ଓକେ, ଏଇଟା ହିଁ ଥିଲା ତୁମର କ୍ୱେଶ୍ଚନ। ତାପରେ ଆହୁରି ମଧ୍ୟ କ୍ୱେଶ୍ଚନ ରହିଛି, ସଂସଦରେ ପ୍ରହରା ଘୋଷଣା କିଏ କରନ୍ତି? ସାଧାରଣତଃ ରାଷ୍ଟ୍ରପତି କରନ୍ତି। କେତେବେଳେ କରନ୍ତି ନା ଆମେ ଜାଣିଛନ୍ତି ଯେ ସଂସଦରେ କେତୋଟି ଅଧିବେଶନ ହୋଇଥାଏ ରେ ନା 3ଟି ଅଧିବେଶନ ହୋଇଥାଏ। ତାହେଲେ ଗୋଟିଏ ଅଧିବେଶନରୁ 3ଟି ଯେଉଁ ଅଧିବେଶନ ହୋଇଥାଏ, ଗୋଟିଏ 3ଟି ଅଧିବେଶନ, 3ଟି ଅଧିବେଶନ କ'ଣ ହୋଇଥାଏ ନା ଗୋଟିଏ ଅଧିବେଶନରୁ ଅନ୍ୟ ଏକ ଅଧିବେଶନ, ହେଲା କି, ଯେଉଁ ଯେଉଁ ସମୟ ଯେଉଁ ଗ୍ୟାପ୍ ରୁହେ ସେତିକିବେଳେ ପର୍ଯ୍ୟନ୍ତ ଯେଉଁ ଗୃହକୁ ମୁଲତବୀ ରଖାଯାଏ ତାହାକୁ କ'ଣ କହନ୍ତି ନା ପ୍ରୋରାଗ ବୋଲି କୁହାଯାଏ। ଅର୍ଥାତ୍ ରାଷ୍ଟ୍ରପତି ଗୋଟିଏ ଅଧିବେଶନ ଶେଷ ହେବା ପରେ ବା ଗୋଟିଏ ଅଧିବେଶନର ସମୟ ସରିଲା ପରେ ଅନ୍ୟ ଏକ ଅଧିବେଶନ ଆରମ୍ଭ ହେବା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥାନ୍ତି, ସେଇ ଯେଉଁ ମୁଲତବୀ ଘୋଷଣା କରିବାକୁ ପ୍ରୋରାଗ ବୋଲି କୁହାଯାଏ। କେଉଁ ପରିସ୍ଥିତିରେ ସଂସଦର ମିଳିତ ଅଧିବେଶନ ରଖାଯାଏ? ଯେତେବେଳେ କୌଣସି ପ୍ରକାରର ବିଲ୍ କ'ଣ ହେଇଥାଏ ନା, ପ୍ରଥମ ଯଥା କଥା କହିବା, ଯେତେବେଳେ କୌଣସି ଏକ ବିଲ୍ କ'ଣ ହେଇଥାଏ ନା ଠିକ୍ ଭାବରେ ପାସ୍ ହେଇନଥାଏ, ବିଲ୍ଟା ପାସ୍ ହେଲେ ସିନା ଆଇନ ହେଇଥାଏ। ବିଲ୍ଟା ଯେତେବେଳେ ପାସ୍ ହେଇନଥାଏ ଏବଂ ଲୋକସଭା ଏବଂ ରାଜ୍ୟସଭା, ଲୋକସଭା ଏବଂ ରାଜ୍ୟସଭା ମଧ୍ୟରେ କ'ଣ ହେଇଥାଏ ନା ମତ ପାର୍ଥକ୍ୟ ବା ମତାନ୍ତର ଦେଖାଯାଇଥାଏ। ଲୋକସଭାରେ ଗୋଟେ ମତ ରହିଥାଏ ଏବଂ ରାଜ୍ୟସଭାରେ ଗୋଟେ ମତ ରହିଥାଏ, ସେତେବେଳେ କ'ଣ କରାଯାଇଥାଏ ନା ମିଳିତ ଅଧିବେଶନ ଡକାଯାଇଥାଏ। ଆଉ ଗୋଟେ କଥା, ମିଳିତ ଅଧିବେଶନ ସେତେବେଳେ ମଧ୍ୟ ଡକାଯାଇଥାଏ ଯେତେବେଳେ ରାଷ୍ଟ୍ରପତି ଆମର ଯେତେବେଳେ କୌଣସି ଏକ ଅଧିବେଶନ ଆରମ୍ଭ ହୋଇଥାଏ ବର୍ଷର ଫାର୍ଷ୍ଟ ଅଧିବେଶନ, ଓକେ, ଯେତେବେଳେ ବର୍ଷର ପ୍ରଥମ ଅଧିବେଶନ ଯେଉଁଟା ହୋଇଥାଏ ପ୍ରଥମ ଅଧିବେଶନ, ସେ ପ୍ରଥମ ଅଧିବେଶନ କ'ଣ କରାଯାଏ ନା ମିଳିତ ଅଧିବେଶନ ଡକାଯାଏ। ସେତେବେଳେ କ'ଣ କରନ୍ତି ନା ରାଷ୍ଟ୍ରପତି ଅଭିଭାଷଣ ମଧ୍ୟ ଦେଇଥାନ୍ତି। ଯୋଜନା ଆୟୋଗର ପରିବର୍ତ୍ତିତ ନାମ କ'ଣ? ଯୋଜନା ଆୟୋଗର ପରିବର୍ତ୍ତିତ ନାମ ହେଉଛି ନୀତି ଆୟୋଗ, ହେଲା କି, ତାହା ନୀତି ଆୟୋଗ ନାମରେ ମଧ୍ୟ ନାମିତ। ଓକେ, ନୀତି ଆୟୋଗ। ଓକେ, 13 ନମ୍ବରଟି କରିବା। 13 ନମ୍ବର ପ୍ରଶ୍ନ ଅଛି, ଡ୍ୟାସ୍ ଆମ ଦେଶର ପ୍ରଥମ ରାଷ୍ଟ୍ରପତି? ଯଦି ଆମେ କହିବା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମ ଦେଶର ପ୍ରଥମ ରାଷ୍ଟ୍ରପତି। ତାପରେ ଅଛି, କେନ୍ଦ୍ର ମନ୍ତ୍ରିମଣ୍ଡଳଙ୍କ ମୁଖ୍ୟଙ୍କୁ କ'ଣ କୁହାଯାଏ? କେନ୍ଦ୍ର ମନ୍ତ୍ରିମଣ୍ଡଳ ମୁଖ୍ୟ ହେଉଛନ୍ତି କିଏ ନା ପ୍ରଧାନମନ୍ତ୍ରୀ। ଡ୍ୟାସ୍ ମସିହାରେ ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମଲାଭ କରିଥିବା? ଆମ ଦେଶର ଯଦି ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମଲାଭ କଥା କହିବ ତାହେଲେ ହେଇଯିବ 1950 ମସିହା। ଉପରାଷ୍ଟ୍ରପତି ଡ୍ୟାସ୍ ମାସ ପାଇଁ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟନିର୍ବାହ କରିଥାନ୍ତି, ସେ ହେଉଛନ୍ତି 6 ମାସ ପାଇଁ। ଡ୍ୟାସ୍ ଏକ ଅସ୍ଥାୟୀ ସଭା, ତୁମେମାନେ ଜାଣିଛ ଲୋକସଭା ହେଉଛି ଗୋଟିଏ ଅସ୍ଥାୟୀ ସଭା, କିନ୍ତୁ ରାଜ୍ୟସଭା ହେଉଛି ସ୍ଥାୟୀ ସଭା, ବିଧାନସଭା ବି ମଧ୍ୟ ଗୋଟେ ଅସ୍ଥାୟୀ ସଭା। ଓକେ, କିନ୍ତୁ ଏଠି ଆମେ ଯଦି କହିବା ଅସ୍ଥାୟୀ ସଭା କଥା ଯେତେବେଳେ କହିଛି ଆମେ ଲୋକସଭା ହିଁ କେନ୍ଦ୍ର କଥା ହିଁ ଆମେ ନେବା। ଏତିକି ଥିଲା ଭିଡ଼ିଓ, ଯଦି ଆଉ କିଛି ଦରକାର ହୁଏ ଆଉ କିଛି ଆବଶ୍ୟକତା ପଡ଼େ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବ, କମେଣ୍ଟ କରି ଜଣାଇଲେ ମୁଁ ନିଶ୍ଚିତ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ରହିଲି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନା ସବସ୍କ୍ରାଇବ୍ କରିନେବ।